କିଛିଦିନ ବ୍ୟବଧାନରେ ଢେଙ୍କାନାଳ ଜିଲ୍ଲା କାମାକ୍ଷୀନଗରରେ ପୁଣି ଦେଖାଦେଇଛି କଳା ପଲ୍ସର ଆତଙ୍କ। କାମାକ୍ଷୀନଗର ଥାନା NH-53 ଟାଙ୍ଗରପଡ଼ାଠାରେ SBI ଗ୍ରାହକ ସେବା ମାଲିକଙ୍କଠାରୁ ଦୁଇ ଦୁର୍ବୃତ୍ତ ଭୋଜାଲି ଦେଖାଇ 3 ଲକ୍ଷ ଟଙ୍କା ଲୁଟିନେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାମାକ୍ଷୀନଗର ଥାନା ବାଲିଗରଡ଼ ଗ୍ରାମର SBI ଗ୍ରାହକ ସେବା କେନ୍ଦ୍ର ମାଲିକ ମନୋଜ କୁମାର ମହାନ୍ତି ନିଜ ଗ୍ରାମରୁ ଏକ ହିରୋହୋଣ୍ଡା ମୋଟରସାଇକେଲ ଯୋଗେ ମଠକରଗୋଳାସ୍ଥିତ ନିଜ ଗ୍ରାହକ ସେବା କେନ୍ଦ୍ରକୁ ଯାଉଥିଲେ। ବାଟରେ ଟାଙ୍ଗରପଡ଼ା ନିକଟରେ କଳାପଲ୍ସରରେ ଦୁଇ ଦୁର୍ବୃତ୍ତ ପିଛା କରି ତାଙ୍କ ଗାଡ଼ିକୁ ଅଟକାଇ ତାଙ୍କଠାରୁ ପ୍ରାୟ 3 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଥିବା କାମାକ୍ଷୀନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ମନୋଜ କୁମାର ମହାନ୍ତି, ସାର୍ କୁଆଡ଼େ ଯାଉଥିଲ, କ'ଣ ନେଇକି ଯାଉଥିଲ, କେଉଁଠି ତମର କ'ଣ ହେଲା? ମୁଁ ବାଲିଗଡ଼ରୁ ଯାଉଥିଲି ମଠଗଡ଼ା, ମୋର CSP ଅଛି, ବ୍ୟାଙ୍କ କଷ୍ଟମର ସର୍ଭିସ ପଏଣ୍ଟ। ତ ମୁଁ ପଇସା ନେଇକିନା ସେଠି ଲୋକମାନେ ଆସି ନିଅନ୍ତି, ବ୍ୟାଙ୍କର କାମ କରେ ସେଇଟା। ତ ଟାଙ୍ଗରପଡ଼ା ଯେଉଁ ରେଲୱେ ବ୍ରିଜ୍ ହେଇଛି ତା ପାଖରେ ମୋତେ 2 ଜଣ ଆସିକି ମୁଁ ପଛରୁ ଜବରଦସ୍ତ ବ୍ୟାଗ ଆଉ ଚାବି, ଗାଡ଼ି ଚାବି ନେଇକିନା ପଳେଇଲେ ପଇସା। ତାପରେ ମୁଁ ଆଉ ତାଙ୍କର କିଛି କରିପାରିବି, ସାଙ୍ଗେ ସାଙ୍ଗେ ଫୋନ୍ କଲି ଥାନାକୁ। କେତେ ଟଙ୍କା ନେଇଥିଲେ? ସେ କେଉଁ ଗାଡ଼ିରେ ଆସିଥିଲି? ପଲ୍ସର ଗାଡ଼ି, କଳା ପଲ୍ସର ଗୋଟେ। ଆଉ ସେ ପିଲାଟା ବି ଚିହ୍ନି ପାରିବି, ଯଦି ଆସେ ଆଗକୁ ମୁଁ ଚିହ୍ନି ପାରିବି ପଛ ପିଲାଟା। ଅନୁମାନିତ କେତେ ଟଙ୍କା ନେଇ? ଅନୁମାନଟା ମୁଁ ହିସାବ କରିନଥିଲି, ତ ସେ ମଠଳାରେ ଖାତାଟା ରହୁଛି, ତ ମୁଁ ଅନୁମାନିକ କେତେ ଟଙ୍କା ନେଇଥିଲି ଏ ନେଇ ଅଭିଯୋଗ ହେବା ପରେ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଆଗରୁ ଅନେକ ଥର ଗ୍ରାହକ ସେବା କେନ୍ଦ୍ରରୁ ଚୋରି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସକୁ କୌଣସି ସୁରାଗ ମିଳିପାରୁନାହିଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।